ଲୁଲୁ ଆଉ ଛୋଟୁ ସକାଳୁ ସକାଳୁ ବାହାରି ପଡ଼ିଲେ ବଜାର। ମା, ମା, ପଇସା ଦିଅ, ମୁଁ ସଉଦା କିଣି ଆଣିବି। ଆଉ ହଁ, ମତେ 5 ଟଙ୍କା ବି ଅଧିକା ଦବ, ମୁଁ ସିଙ୍ଗଡା ଖାଇବି। ଲୁଲୁ, ହଁ ରହ ଦଉଛି। ଲୁଲୁ ତା ମା ଠାରୁ ପଇସା ନେଇ ପାରା ଘର ପାଖକୁ ଗଲା। ଛୋଟୁ, ଏ ଛୋଟୁ। ହଁ ଲୁଲୁ, ଆସୁଛି ଆସୁଛି। ଲୁଲୁ ଆଉ ଛୋଟୁ 2 ଜଣ ମିଶି ବଜାର ଆଡକୁ ଉଡିଗଲେ। ବାଟରେ ଦେଖିଲେ ଘଣ୍ଟ ବାଜୁଛି, ହରିବୋଲ ହୁଳହୁଳି ପଡୁଛି, ଆଉ କିଛି ପକ୍ଷୀମାନେ ଗୋଟେ ରଥରେ 3 ଠାକୁରଙ୍କୁ ରଖି ଦଉଡ଼ି ବାନ୍ଧି ଟାଣି ଟାଣି ନଉଛନ୍ତି। ଏସବୁ ଦେଖି 2 ଜଣ ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେଠାକୁ ଯାଇ ପଚାରିଲେ, ଅଙ୍କଲ, ଶୁଆ ଅଙ୍କଲ। ହଁ ଛୋଟ ପକ୍ଷୀ, କହ। ଅଙ୍କଲ, ଇଏ କଣ ହଉଛି, କଣ କରୁଛ? ଆରେ ଛୋଟ ପକ୍ଷୀ, ତୁ ଜାଣିନୁ, ଏ ହଉଛି ରଥ। ଆଜି ବା ହଉଛି ରଥଯାତ୍ରା। ଏଇ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର ଆଉ ତାଙ୍କ ଭଉଣୀ ସୁଭଦ୍ରା ରଥରେ ବିଜେ କରନ୍ତି ଆଉ ମନ୍ଦିର ବାହାରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଆସନ୍ତି। ହଁ ସତରେ? ଆଉ ଦଉଡ଼ି କାଇଁ ଟଣା ଯାଉଛି? ଆରେ ତମେ 2 ଜଣ ଜାଣିନ, ଠାକୁରଙ୍କୁ ରଥରେ ରଖି ଦଉଡ଼ିରେ ଟାଣି ଟାଣି ଭକ୍ତମାନେ ମାଉସୀ ମା ଘରକୁ ନେଇଯାଆନ୍ତି, ଆଉ ମାଉସୀ ମା ଘରୁ ପ୍ରଭୁ 9 ଦିନ ପରେ ଫେରି ଆସନ୍ତି। ଓହୋ, ହଁ ଏବେ ବୁଝିଲି, ମୁଁ ବି ରଥ ଟାଣିବି। ଆରେ ନାଇଁ ନାଇଁ ଛୋଟ ପକ୍ଷୀ ମାନେ, ଏ ଭିଡରେ ତମେ ଟାଣି ପାରିବନି, ଯାଅ ଯାଅ ଏଠୁ। ଛୋଟ ଛୋଟ ଛୁଆ ରଥ ଟାଣିବାକୁ ଚାଲି ଆସିଛନ୍ତି। ଲୁଲୁ ଚାଲ ଚାଲ, ଆମେ ପଳେଇବା ଆସେ। ତାପରେ ଛୋଟୁ ଓ ଲୁଲୁ ସେଠାରୁ ପଳେଇ ଆସିଲେ। ତାପରେ ବଜାର ଗଲେ, ସଉଦା କିଣିଲେ ଆଉ ଘରକୁ ଆସିଗଲେ। ମା, ଏଇ ନିଅ ତମ ସଉଦା ସବୁ ନିଅ। ଆରେ କଣ ହେଇଛି ମୋ ପୁଅର, କଣ ପାଇଁ ଏତେ ରାଗ, ମନ ଦୁଃଖ ଅଛି, କଣ ହେଇଛି ଧନ? ମା, ସେ ମିଠୁ ଅଙ୍କଲ ମତେ ରଥ ଟାଣିବାକୁ ଦେଲେନି। କଣ ରଥ, ଏ ଖରା ଗରମରେ? ଚୁପଚାପ ଖାଇକି ଶୋ। ହେଲେ ଲୁଲୁ ସେମିତି ରଥ କଥା ଭାବୁଥାଏ ଆଉ ସେ ମନେ ମନେ ଚିନ୍ତା କଲା, ଯେମିତି ବି ହଉ ସେ ରଥ ଆଜି ଗଢିବ ଆଉ ରଥ ଟାଣିବ। ମା, ରଥ ପାଇଁ କଣ କାଠ ଦରକାର ହୁଏ? ହଁ, ହେଲେ ପୁଣି ସେ ରଥ, ତୁ କାଇଁ ମୋ କଥା ଶୁଣୁନୁ ପୁଅ? ତାପରେ ଲୁଲୁ କଣ କଲା, ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇଲା, ଜଗୁକୁ ଡାକିଲା। ଗୁଡିଆ ଆଉ ଜଗୁ ଆସିଗଲେ। ଏମିତି ସବୁ ଛୋଟ ଛୋଟ ପକ୍ଷୀମାନଙ୍କୁ ଏକାଠି କଲା। ପରି ଓ ଲୁଲୁ ସବୁ ଛୋଟ ପକ୍ଷୀଙ୍କୁ କହିଲେ, ସାଙ୍ଗମାନେ, ଆମେ ସମସ୍ତେ ଏକାଠି ହେଇ ରଥଯାତ୍ରା କରିବା। ହଁ ହଁ, ଆମେ ରାଜି। ସମସ୍ତଙ୍କ ଭିତରୁ ଜଗୁ ଉଠିକି କହିଲା, କଣ କହିଲୁ ଲୁଲୁ, ରଥଯାତ୍ରା? ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ରଥଯାତ୍ରା ତ ପୁରୀରେ ପାଳନ କରାଯାଏ ଆଉ ରଥଯାତ୍ରାକୁ ମଣିଷ ମାନେ କରନ୍ତି, ହେଲେ ଆମେ ତ ସବୁ ପକ୍ଷୀ, ପୁଣି ଏତେ ଛୋଟ ଛୋଟ। ଜଗୁ, ପ୍ରଭୁ ଜଗନ୍ନାଥ ସେ ପରା ଜଗତର ନାଥ, ଖାଲି ମଣିଷ ନୁହେଁ, ଆମେ ବି ଚାହିଁଲେ କରିପାରିବା। ଆଉ ଖାଲି ପୁରୀରେ ନୁହେଁ, ସାରା ଜଗତ ମାନେ ପୁରା ବିଶ୍ୱରେ ପାଳନ କରାଯାଏ, ଆଉ ଆମେ କରିପାରିବାନି କାହିଁକି? ହଁ ହଁ, ପରି ଦିଦି ଠିକ କହୁଛି, ଆମେ କରିବା, ହେଲେ ସେଥିପାଇଁ ତ ରଥ ଦରକାର। ହଁ ରଥ ଦରକାର, ଚାଲ ସମସ୍ତେ ମୋ ସାଙ୍ଗେ। ସବୁ ଛୋଟ ପକ୍ଷୀମାନେ ମିଶି ଜଙ୍ଗଲରୁ ବଡ ବଡ କାଠ ଖଣ୍ଡ ସବୁ ଏକାଠି କଲେ। କାଠ ଖଣ୍ଡ ତ ଏକାଠି ହେଇଗଲା, ହେଲେ ରଥ ଗଢିବ କିଏ, କେମିତି ରଥ ତିଆରି ହବ? ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। କିଛି ସମୟ ମଧ୍ୟରେ ଗୋଟିଏ ବୃଦ୍ଧ ପକ୍ଷୀ ଥକି ଯାଇ ସେଇପଟେ ଚାଲି ଚାଲି ଆସୁଥିଲେ। ତାଙ୍କ କାନ୍ଧରେ ଗୋଟେ ପୁଟୁଳି ମଧ୍ୟ ଥିଲା। ଆରେ ପିଲାମାନେ, ଟିକେ ପାଣି ଦବ, ମୁଁ ଚାଲି ଚାଲି ପୁରା ଥକି ଗଲିଣି, ଆଉ ଉଡ଼ିବାକୁ ପରରେ ବଳ ନାହିଁ, ଏତେ ବୁଲି ବୁଲି କୋଉଠି କାମ ମିଳୁନି। ସେମାନଙ୍କ ମଧ୍ୟରୁ ଛୋଟୁ ଉଡ଼ିଗଲା ପାଣି ପାଇଁ। ଅଜା, ତମେ କୋଉଠୁ ଆସିଲ ଆଉ କୋଉ କାମ କରୁଛ? ନାଇଁ ରେ, ମୁଁ ଏମିତି ବୁଲି ବୁଲି ପକ୍ଷୀମାନଙ୍କର ଘର ମରାମତି ଆଉ ଘର ତିଆରି କାମ କରେ, ଯାହା ମିଳେ ନିଜେ ଖାଇକି ବଞ୍ଚେ। ଅଜା, ନିଜେ ମାନେ ତୁମର କଣ କେହି ନାହାନ୍ତି? ଆରେ ମା, କିଏ କହିଲା କେହି ନାହାନ୍ତି? ସାରା ଜଗତ ବା ମୋର, ସାରା ବିଶ୍ୱ ମୋ ପରିବାର। ତାପରେ ଛୋଟୁ ଆଣି ପାଣି ଦେଲା। ସେ ବୃଦ୍ଧ ପକ୍ଷୀ ଜଣକ ପାଣି ପିଇଲେ ଓ ଛୋଟ ଛୁଆମାନଙ୍କୁ ପଚାରିଲେ, ଆରେ ପିଲାମାନେ, ତୁମେ ସମସ୍ତେ କଣ ଏଠି? ଆଉ ଏଠି କଣ ଏତେ କାଠ ଥୁଆ ହେଇଛି, କଣ କରିବ କି? ଅଜା, ଆମେ ରଥ କରିବୁ, ଏ କାଠ ଆଣିଛୁ ସେଇଥିପାଇଁ। ହେଲେ ରଥ ତିଆରି ଆମକୁ ଆସେନି କି ଆମ ଜଙ୍ଗଲରେ ବି କାହାକୁ ଆସେନି। ଏବେ ତିଆରି କରିଦଉଛି। ହେଲେ ଅଜା, ଆମ ପାଖରେ କିଛି ନାହିଁ ଦବା ପାଇଁ। ଆରେ ପିଲାମାନେ, ପାଣି ଦେଇ ମୋ ଜୀବନ ବଞ୍ଚେଇଛ, ପୁଣି ଆଉ କଣ ଦରକାର? ତାପରେ ସେ ବୃଦ୍ଧ ପକ୍ଷୀ ସେଇ କାଠରେ ରଥ ତିଆରି ଆରମ୍ଭ କଲେ, ଆଉ ଛୋଟ ଛୋଟ ପକ୍ଷୀମାନେ ସେଇଠି ଖେଳରେ ମାତିଗଲେ। ସେ ବୃଦ୍ଧ ପକ୍ଷୀ ସମ୍ପୂର୍ଣ୍ଣ ରଥ ଗଢ଼ି ଦେଇ ସେଠାରୁ ଉଭାନ ହେଇଗଲେ। ହଠାତ୍ ପରୀର ନଜର ରଥ ଉପରେ ପଡ଼ିଲା, ହେଲେ ସେ ବୃଦ୍ଧ ପକ୍ଷୀ ସେଠାରେ ନଥିଲେ। ପରୀ ସାଙ୍ଗେ ସାଙ୍ଗେ ପାଟି କରି ଉଠିଲା, ଦେଖ ଦେଖ ସମସ୍ତେ, ରଥ ପୁରା ପ୍ରସ୍ତୁତ, ହେଲେ ଅଜା ତ ସେଠି ନାହାନ୍ତି। ତାପରେ ସମସ୍ତେ ଖୋଜାଖୋଜି କଲେ, ଜାଣିଲେ ସେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଥିଲେ। ସିଏ ବୃଦ୍ଧ ପକ୍ଷୀ ରୂପରେ ଆସି ତାଙ୍କ ପାଇଁ ରଥ ଗଢ଼ି ଦେଇ ଗଲେ। ତାପରେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଫୁଲରେ ରଥ ସଜା ହେଲା। ଲୁଲୁ ତାଙ୍କ ଠାକୁର ଘରୁ ତିନି ମୂରତିଙ୍କୁ ଆଣି ରଥ ଉପରେ ରଖିଲା। ତାପରେ ଘଣ୍ଟ ଶଙ୍ଖ ହୁଳହୁଳିରେ ଜଙ୍ଗଲ ଦୁଲିକି ଗଲା। ମଧୁବନ ଜଙ୍ଗଲରେ ରଥ ଗଡ଼ିଲା, ଆଉ ସମସ୍ତେ ଉଚ୍ଚ ସ୍ୱରରେ କହିଲେ, ଜୟ ଜଗନ୍ନାଥ।